राउरकेलें पूर्वतन काउनसिलर को आक्रमण घटनार पर्दाफाश चारिजण अभियुक्त को गिरफ कला उदितनगर पुलिस तरभा नुआपड़ा रास्तार कंक्रीटकरण मंथरता को नहीं बढ़िभार लगी जन असंतोष शीघ्र कार्य आरंभ नहीं प्रशासन प्रतिश्रुति दीर्घ 11 घंटा धरी संबलपुर जातीय राजपथ में यातायात बंद प्रशासन हस्तक्षेप पर हटिला अवरोध आज खड़ियाड़ ब्लॉक अध्यक्ष पाई होइतला वोटिंग वोटिंग रे पराजित हेले पूर्वतन ब्लॉक अध्यक्ष बालकृष्ण सबर असुरक्षित अवस्था रे चली जगत सिंहपुर जिलार कांपुर प्राथमिक विद्यालय रे पाठपढ़ा विपद संकुल अवस्था रे थिबा बात्या आश्रयस्थल को भांगी देवा अनुरोध संबलपुर बालनिकेतन में खुशी लहरी अनाथ झील लक्ष्मी बनिबे मारवाड़ी परिवार बहु आठमल्लिक महाविद्यालय अंगदान शिविर अनुष्ठित अनेक संख्या रे लोके कले अंगदान पाई चुक्तिपत्र स्वाक्षर पूर्वतन काउनसिलर तथा बीजेडी नेता अशेष महांतिंको उपरकु होइथिबा बोमामाड़ घटनारे उदितनगर थाना पुलिस मास्टरमाइंड समेत चारिजण अभियुक्तंकु गिरफ करी कोर्ट चालान करछि ଘଟଣାରେ ସମ୍ପୃକ୍ତ ଥିବା ଆଉ ଦୁଇ ଜଣ ଫେରାର ହୋଇଯାଇଛନ୍ତି ଗିରଫ ଅଭିଯୁକ୍ତମାନେ ହେଲେ ଭାଟି ରୋଡ୍ର ମୁସ୍ତାକ ଆଲମ ବିଶ୍ରାର ଲାଲୁ ଓରଫ ଅବଦୁଲ ଗଫାରୀ ଏମ୍ଡି ଅମିନ ରଜା ଓ ବାବୁ ଓରଫ ଅକବର ଅଲି ସେମାନଙ୍କଠାରୁ ବୋମା ତିଆରି ସାମଗ୍ରୀ ଯଥା ତୁଳା ବୋତଲ ଫେବିକଲ କଣ୍ଟା ସମେତ ଅନ୍ୟ ସାମଗ୍ରୀ ଜବତ କରାଯାଇଛି ମାଲଗୋଦାମ ରେଲୱେ ସାଇଡିଂରେ ପତିଆରା ଜମାଇବା ତଥା ଡନ୍ ହେବାକୁ ନେଇ ବୋମାମାଡ଼ ହୋଇଥିଲା ବୋଲି ଆଜି ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୋନ୍ 3 ଡିଏସ୍ପି ପିକେ ମିଶ୍ର ସୂଚନା ଦେଇଥିଲେ ତା'ର ଟଙ୍କା କମାଇବାର ବାଟ ଫିଟିଯିବ ଏହାସହ ସେ ଡନ୍ ହୋଇଯିବ ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲା ମୁସ୍ତାକ ମୁସ୍ତାକର ବୟାନ ରେକର୍ଡ କରାଯାଇ ତା'ର ତିନି ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି ଏମାନଙ୍କ ମଧ୍ୟରେ ଅମିନ୍ଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ନାମରେ ଅପରାଧିକ ମାମଲା ରହିଥିବା ବେଳେ ଏମାନେ ଜେଲ୍ ମଧ୍ୟ ଯାଇଥିବା କହିଛନ୍ତି ପୋଲିସ ଅଧିକାରୀ ମୁଁ ହେଉଛି ଡିଏସ୍ପି ଜୋନ୍ 3 ରାଉରକେଲା ଆଜି ପ୍ରେସ୍ ମିଟ୍ ଏଥିପାଇଁ ଡାକିଛୁ କି ଗତ ଆପଣ ଜାଣିଥିଲେ 6 ତାରିଖ ଦିନ ଗତ 6/2020 ସନ୍ଧ୍ୟା ରାତି 9:40 ସମୟରେ ଆମର ବାସନ୍ତୀ କଲୋନୀରେ ଯେଉଁ ଅଶେଷ ମହାନ୍ତି ବୁଲୁ ମହାନ୍ତି ଯେଉଁ ରହନ୍ତି ତାଙ୍କ ସେ ଯେତେବେଳେ ଘରକୁ ଫେରିଥିଲେ ତାଙ୍କ ଉପରେ ମରଣାନ୍ତକ ଗୋଟେ ଆକ୍ରମଣ ହୋଇଥିଲା ତାଙ୍କ ଉପରେ ବମିଂ ହୋଇଥିଲା ତାଙ୍କୁ ଆଇଜିଏସ୍ ନିଆହେଇଥିଲା ସେ ସମୟରେ ଗୋଟେ କେସ୍ ଆମେ କରିଥିଲୁ ଡ୍ୟୁରିଂ ଇନ୍ଭେଷ୍ଟିଗେସନ୍ ଆମେ ଜାଣିଲୁ ଏଥିରେ ଯେ ପ୍ରଫେସନାଲ୍ କ୍ରିମିନାଲ୍ ବହୁତ ଭେଟରାନ୍ କ୍ରିମିନାଲ୍ ଯେମିତି ଆଗରୁ ମର୍ଡ଼ର ଡକାୟତି ଆଉ ବିଭିନ୍ନ ପ୍ରକାର ଆର୍ମସ୍ ଆକ୍ଟ କେସେସ୍ରେ ଆଗରୁ ସିରିଜ୍ ଅଫ୍ ଅଫେନ୍ସରେ ସେମାନେ ଆଗରୁ ଜେଲ୍ ଯାଇଛନ୍ତି ସେଭଳିଆ ପ୍ରଫେସନାଲ୍ କ୍ରିମିନାଲ୍ 6 ଜଣ ଏଥିରେ ଇନଭଲ୍ଭ ଥିଲେ ଆମେ ତାକୁ ଲୋକେଟ୍ କଲୁ ତାଙ୍କୁ ରେଡ୍ କରିକି ତା ଭିତରୁ ଆଜି 4 ଜଣଙ୍କୁ ଧରିଛୁ ଏବଂ 4 ଜଣଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ ତାଙ୍କର ଆକ୍ରମଣ କରିବା ଉଦ୍ଦେଶ୍ୟ ଆମେ ଯାହା ଆପାତ ତାଙ୍କର ଇନଭେଷ୍ଟିଗେସନ୍ ତାକୁ ଇଣ୍ଟ୍ରୋଗେସନ୍ ଜଣାପଡ଼ୁଛି ଯେ ସେମାନେ କହୁଥିଲେ ଯେ ଆମେ ଯଦି ବୁଲୁ ମହାନ୍ତିକି ଆମେ ସେଠି ହଟେଇଦେବୁ ତାହେଲେ ଯେଉଁ ମାଲଗୋଦାମରେ ଗୋଟେ ରେଲୱେ ସାଇଡିଂ ଅଛି ସେଥିରେ ସେ ବୁଲୁ ମହାନ୍ତି 50% କାମ କରୁଛନ୍ତି ଅନ୍ୟ ଜଣେ 50% କାମ କରୁଛନ୍ତି ସେଇ ଯେଉଁ ଲୋଡିଂ ପଏଣ୍ଟ ଅଛି ରେଲୱେ ସାଇଡିଂର ତାହାର ସେମାନେ ତାକୁ କବ୍ଜାରେ ନେଇପାରିବେ ଓ କିଛି ଭଲ ଏମାଉଣ୍ଟ ସେମାନେ ଇନକମ୍ କରିପାରିବେ ବୋଲି ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍ ନିର୍ମାଣାଧୀନ ତରଭା ନୂଆପଡ଼ା ରାସ୍ତା କଂକ୍ରିଟକରଣ ମନ୍ଥରତା ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର ନୂଆପଡ଼ା ଭୂତଳ ନାଳ ରାସ୍ତା କଂକ୍ରିଟକରଣ କାର୍ଯ୍ୟ ଆଜକୁ ବର୍ଷ ବର୍ଷ ଧରି ଚାଲିଛି ଅଥଚ ସମାପ୍ତି ହେବାର ନାଁ ଧରୁନି ଗତବର୍ଷ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଏହି ରାସ୍ତାରେ ଭୂତଳ ନାଳ ମାଧ୍ୟମରେ ଜଳ ନିଷ୍କାସନ କରିବା ପନ୍ଥା ଅବଲମ୍ବନ କରି ଦୁର୍ଗାମଣ୍ଡପଠାରୁ ନିବୃତ୍ତି ଜୋର ପର୍ଯ୍ୟନ୍ତ ଭୂତଳ ନାଳ ନିର୍ମାଣ କାମ ଶେଷ ହୋଇଛି ହେଲେ ରାସ୍ତା କଂକ୍ରିଟ କାମ ଏଯାବତ୍ ସରିନାହିଁ ରାସ୍ତାର ଅଧିକାଂଶ ଅଂଶ ବର୍ତ୍ତମାନ ସୁଦ୍ଧା କଂକ୍ରିଟ କାମ ସରିଥିବା ବେଳେ ବାକି ରହିଛି ଆଉ କିଛି ଅଂଶ ଯାହାଫଳରେ ବର୍ଷ ତମାମ ଏହି ରାସ୍ତାରେ ଯାନବାହନ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି ରାସ୍ତାରେ ମାଟି ଖୋଳି କଂକ୍ରିଟ କରାଯାଉଥିବାରୁ କେଉଁଠି କେଉଁଠି 2 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ରାସ୍ତାର ଗଭୀରତା ରହିଛି ଫଳରେ ପଡ଼ାବାସୀ ତାଙ୍କ ଘରକୁ ଯିବାକୁ ହେଲେ କେଉଁଠି ନିଶୁଣି ପକାଇ ଘର ଭିତରକୁ ଯିବାକୁ ପଡ଼ୁଛି ତ କେଉଁଠି ପଥର କିମ୍ବା ବାଲିବସ୍ତା ଉପରେ ଚଢ଼ି ଘର ଭିତରକୁ ଯିବାକୁ ପଡ଼ିଥାଏ ଏନେଇ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେବା ସହ ବହୁବାର ଏନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାରାଜ ବର୍ଷ ବର୍ଷ ଧରି ଭୂତଳ ନାଳ ତିଆରି ହେଉଛି ଯାହାଦ୍ୱାରା କି ଅନେକ ଗୁଡ଼ାଏ ଅସୁବିଧା ହେଉଛି ଲୋକଙ୍କର ଯିବାର ଆସିବାରେ ଏ ବର୍ଷ ବଢ଼ିରେ ମଧ୍ୟ ବହୁତ ଲୋକଙ୍କର ଅସୁବିଧା ହେଲା ଆଉ ଯେଉଁ ରାସ୍ତା ତିଆରି ହୋଇଛି ସେଥିରେ ବି ଅନେକ ଗୁଡ଼ାଏ ସମସ୍ୟା ହେଉଛି ଲୋକଙ୍କର ଘର ବହୁତ ଉଚ୍ଚରେ ଅଛି ଆଉ ତାପରେ ମାନେ ବୟସ୍କମାନେ ଛୁଆମାନେ ଚଢ଼ିବା ପାଇଁ ଘରକୁ ବହୁତ ଅସୁବିଧା ହେଉଛି
ତେବେ ଏନେଇ ଗତ ସୋମବାର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଭିଯୋଗ ଶୁଣାଣି ଦିନ ଭୋଲା ବର୍ମାଙ୍କ ନେତୃତ୍ୱରେ ପଡ଼ାର କେତେକ ଯୁବକ ରାସ୍ତା ନିର୍ମାଣ କାମ ନେଇ ଅଭିଯୋଗ କରିବାକୁ ଯାଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାପାଳ ଆସି କାମ ତଦନ୍ତ କରି କେବେ ସମାପ୍ତ ହେବ ଏନ୍ଏସ୍ସିଇଓ ପ୍ରତିଶ୍ରୁତି ଦିଅନ୍ତୁ କହି ଅଡ଼ି ବସିଥିଲେ। ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଓ ଆଇଆଇସି ଦୋଲାମଣି ଭୋଇ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଜିଲ୍ଲାପାଳଙ୍କ ନିକଟକୁ ନେଇଥିଲେ। ଜିଲ୍ଲାପାଳ ଚାରିଦିନ ଭିତରେ କାମ ଆରମ୍ଭ ହୋଇ 15 ଦିନ ଭିତରେ କାମ ଶେଷ ହେବା ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀ ନିଜ ଜିଦରୁ ଓହରିଥିଲେ। ଦେଖୁନ୍, ଆଜିକେ ଦୀର୍ଘ ବର୍ଷେ ପ୍ରାୟ ବର୍ଷେ 4 ମାସ ହେଇଗଲାନ, ଦୁର୍ଗା ମଣ୍ଡପ ଠାରୁ ଆମ ନୂଆପଡ଼ା ରାସ୍ତା କମ୍ପ୍ଲିଟ୍ ନାଇଁ ହେଇପାର୍ବାର୍। ଆଜି ପର୍ଯ୍ୟନ୍ତ ଆମେ ଜାଣି ନାଇଁ ପାର୍ବା ଯେ କେତେଟା ଫେଜ୍ରେ କାମ ହେଉଛେ, କେତେଟା ଠିକାଦାର ଅଛନ୍। ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏନ୍ଏସ୍ସିଓ ସମସ୍ତେ ଖାଲି ମଧୁଚନ୍ଦ୍ରିକା କରୁଛନ୍ ଆର୍ ଖାଲି ଆମକୁ ମାନଙ୍କୁ ଭକୁଆ କରୁଛନ୍। ମାନେ ଦୋକାନ ବଜାର ସମସ୍ତଙ୍କର ପ୍ରାୟ ବେପାର ଚଲବା ନାଇଁ, ସବ ଆର୍ଥିକ ସ୍ଥିତି ସବକ ଦୁର୍ବଳ ହେଇଗଲାନ। ଆଜି ବାଧ୍ୟ ହେଇକରି ଥିଲାକି ଆମେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ଥିଲା ଆଉ ବ୍ଲକ ସାମ୍ନାରେ ଆମେ ଏଇ ଧାରଣା ଦେଇଥିଲୁ ଆର୍ ଜିଲ୍ଲାପାଳଙ୍କୁ ଦାବି କରୁଥିଲୁ ଯେ ଜଲ୍ଦି ରାସ୍ତା କମ୍ପ୍ଲିଟ୍ ହେବ ବୋଲିକିରି। ଆଉ ଜିଲ୍ଲାପାଳ ଏସୁରାନ୍ସ ଦେଲେ ଯେ 4 ଦିନ ଭିତରେ କାମ ଷ୍ଟାର୍ଟ ହେବା ଆଉ 15 ଦିନ ଭିତରେ ସରିବା ବୋଲିକିରି। ଲାଷ୍ଟ ଆମେ ଥରେ ଦେଖୁଛୁ, ନାଇଁ ହେଲେ ଆମେ ରାଜରାସ୍ତା ଅବରୋଧ କରମୁ, ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ହେବା ଆଉ ପୋଲିସ ପ୍ରଶାସନ ଦାୟୀ ହେବା। ଏନେଇ ଏନ୍ଏସ୍ସିଇଓ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କୁ ପଚାରିବାରୁ ସେ ମାସେ ଭିତରେ କାର୍ଯ୍ୟ ସମାପ୍ତ ହେବ ବୋଲି ପ୍ରତିକ୍ରିୟା ଦେଇଥିଲେ। ଏଇଟା ରାସ୍ତାଟା ବର୍ଷରୁ 1.5 ବର୍ଷ ତଳେ ଏଷ୍ଟିମେଟ୍ କରାହୋଇଥିଲା, ତତ୍କାଳୀନ ପରିସ୍ଥିତିର ପରିପ୍ରେକ୍ଷୀରେ ଏଷ୍ଟିମେଟ୍ କରାହୋଇଥିଲା, ତେଣୁ କ'ଣ ଏଷ୍ଟିମେଟ୍ ହୋଇଛି ମୁଁ ଟିକେ ଦେଖିକରି କହିବି। ଆଉ ଏଇ ଯେଉଁ ପାଇଁ ରାସ୍ତା ପାଇଁ ଯେଉଁ ଆମ ଡ୍ରେନ୍ ପାଇଁ ପଇସାପତ୍ର ଅଛି ବର୍ତ୍ତମାନ, ଆଉ ଏବେ ବର୍ତ୍ତମାନ ଯେଉଁ ଆମର ବର୍ଷା କିଛି ଦିନ ହୋଇଗଲା ଆଉ ୱର୍ସ ଚାଲିଥିଲା ବୋଲି ବନ୍ଦ ଥିଲା, ଏବେ ବର୍ତ୍ତମାନ 2-3 ଦିନ ଭିତରେ କାମ ଆରମ୍ଭ ହେବ ବା ସେ ଭିତରେ ସରିଯିବ। ତେବେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତା କାମ ଶୀଘ୍ର ସରୁଛି ନା ପୁଣି ବିଳମ୍ବ ହେଉଛି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଦୀର୍ଘ 11 ଘଣ୍ଟା ଧରି ସମ୍ବଲପୁର ଜାତୀୟ ରାଜପଥରେ ଯାତାୟତ ବନ୍ଦ। ଗତକାଲି ରାତିରେ ରେଡ଼ାଖୋଲ ସମ୍ବଲପୁର ଜାତୀୟ ରାଜପଥ 55ରେ ରାତିରେ ପ୍ରାୟ 11ଟାରୁ ଯାତାୟତ ଠପ୍ ହୋଇଥିଲା। ରେଡ଼ାଖୋଲ ପଟୁ ସମ୍ବଲପୁର ଅଭିମୁଖେ ଏକ ଧାନ ବୋଝେଇ ଟ୍ରକ୍ ଯାଉଥିଲା। ରେଡ଼ାଖୋଲ ଓ ଚାରମାଲ ମଝିରେ ଥିବା ସିଙ୍ଗିଲ୍ ବ୍ରିଜ୍ ଉପରେ ଟ୍ରକ୍ଟି ଭାରସାମ୍ୟ ହରାଇ ଝୁଲନ୍ତା ଅବସ୍ଥାରେ ରହିଥିଲା, ଫଳରେ ଟ୍ରକ୍ଟି ବ୍ରିଜ୍ ଉପରେ ରହିଥିବାରୁ ଜାତୀୟ ରାଜପଥ ଗତକାଲି ରାତି 11ଟାରୁ ଯାତାୟତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଏଥିଯୋଗୁଁ ସମ୍ବଲପୁର କଟକ ଜାତୀୟ ରାଜପଥ ସମେତ ବ୍ରିଜ୍ର ଦୁଇପଟେ ଶହ ଶହ ସଂଖ୍ୟାରେ ବସ୍ ଟ୍ରକ୍ ଅଟକି ରହି ସମଗ୍ର ଜାତୀୟ ରାଜପଥ ଜାମ୍ ହୋଇପଡ଼ିଥିଲା। ଏହି ଜାତୀୟ ରାଜପଥରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼ ବିଭିନ୍ନ ସହରମାନଙ୍କରୁ ନାଇଟ୍ କୋଚ୍ ବସ୍ ଭୁବନେଶ୍ୱର ଯିବା ଆସିବା କରିଥାଏ। ହେଲେ ଗତକାଲି ରାତିରୁ ଏହି ଟ୍ରକ୍ଟି ସିଙ୍ଗିଲ୍ ବ୍ରିଜ୍ ଉପରେ ଝୁଲନ୍ତା ଅବସ୍ଥାରେ ଥିବାରୁ ସମସ୍ତ ବସ୍ଗୁଡ଼ିକ ଆଜି ସକାଳ ପର୍ଯ୍ୟନ୍ତ ରାସ୍ତାରେ ଅଟକି ରହିଥିଲେ। ତେବେ ରାତି 11ଟାରୁ ଦିନ 10ଟା ପର୍ଯ୍ୟନ୍ତ ଟ୍ରକ୍ଟି ବ୍ରିଜ୍ ଉପରେ ପ୍ରାୟ 12 ଘଣ୍ଟା ଝୁଲନ୍ତା ଅବସ୍ଥାରେ ରହିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଜେସିବି ମେସିନ୍ ସହାୟତାରେ ଟ୍ରକ୍କୁ ବ୍ରିଜ୍ ଉପରୁ ହଟାଇବା ପରେ ଦିନ 11ଟାରେ ଜାତୀୟ ରାଜପଥ ଯାତାୟତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଅପରପକ୍ଷେ ଘଟଣାସ୍ଥଳରେ ରେଡ଼ାଖୋଲ ପୁଲିସ୍ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣି ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲେ। ତେବେ ଏନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଏହାସହ ଲୋକେ ଏହି ସିଙ୍ଗିଲ୍ ବ୍ରିଜ୍କୁ ଦୋହରୀକରଣ କରିବା ପାଇଁ ବହୁ ବର୍ଷ ହେଲା ଦାବି କରୁଥିବା ବେଳେ ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା, ଏଭଳି ଜାତୀୟ ରାଜପଥ 12 ଘଣ୍ଟା ବନ୍ଦ ହେଲା ବୋଲି ସ୍ଥିତି ଉପୁଜୁଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଗାଦିଚ୍ୟୁତ ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ସବର। ତାଙ୍କ ବିରୋଧରେ ହୋଇଥିବା ଆସ୍ଥା ଭୋଟ ଫଳାଫଳ ଆଜି ଘୋଷଣା ହୋଇଥିବା ବେଳେ ଏଥିରେ ସେ ହାରିଯାଇଛନ୍ତି। ସୂଚନା ଅନୁଯାୟୀ ଶ୍ରୀ ସବର ଖଡ଼ିଆଳ ବ୍ଲକରେ ମନମୁଖୀ କାର୍ଯ୍ୟ ଚଳାଇ ଆସୁଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ଉନ୍ନୟନମୂଳକ କାମକୁ ଦଲାଲ ଲଗାଇ ହଡ଼ପ କରୁଥିବା ବେଳେ ଏହାକୁ ପ୍ରତିବାଦ କଲେ ବିଭିନ୍ନ ସମୟରେ ଜନପ୍ରତିନିଧିମାନଙ୍କ ସହ ସରକାରୀ କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇ ଆସୁଥିଲେ। ଏହାକୁ ବିରୋଧ କରି ସମୂହ ସମିତି ଓ ସରପଞ୍ଚ ଶ୍ରୀ ସବରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାକୁ ନେଇ ଗତ ନଭେମ୍ବର 1 ତାରିଖ ଦିନ ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ସେହି ସମୟରେ ଶ୍ରୀ ସବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଆସ୍ଥା ଭୋଟ ଗଣତିକୁ ମାନ୍ୟବର ହାଇକୋର୍ଟ ରହିତାଦେଶ ଦେଇଥିଲେ। ହାଇକୋର୍ଟଙ୍କ ରହିତାଦେଶ ଉଠିଲା ପରେ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଭୋଟ ଗଣନା କରାଯାଇଥିଲା। ଏଥିରେ ଶ୍ରୀ ସବରଙ୍କ ବିରୋଧରେ 45 ଭୋଟ ପଡ଼ିଥିବା ବେଳେ ତାଙ୍କ ସପକ୍ଷରେ ମାତ୍ର 7 ଭୋଟ ପଡ଼ିଥିବା ନୂଆପଡ଼ା ଉପଜିଲ୍ଲାପାଳ ତର୍ଣ୍ଣି ସେନ ନାୟକ ସୂଚନା ଦେଇଥିଲେ। ଶ୍ରୀ ସବର ଅନାସ୍ଥା ପ୍ରସ୍ତାବ ଭୋଟରେ ହାରି ଗାଦିଚ୍ୟୁତ ହୋଇଥିବାରୁ ଖଡ଼ିଆଳ ବ୍ଲକର ସମସ୍ତ ସମିତି ସରପଞ୍ଚ ଖୁସି ଥିବା କହିଛନ୍ତି। ବର୍ତ୍ତମାନ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ନୀଳାଦ୍ରୀ ମେହେର ଅଧ୍ୟକ୍ଷ ପଦ ତୁଲାଇବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଅଧ୍ୟକ୍ଷ ଥିଲେ ବାଳକୃଷ୍ଣ ସବର, ସେ କୌଣସି ନିର୍ବାଚିତ ସଦସ୍ୟ ସହିତ ଭଲ ସମ୍ପର୍କ ନେଇ କରୁଥିଲେ, ଖରାପ ବ୍ୟବହାର କରୁଥିଲେ, ପବ୍ଲିକ୍କେ ଖରାପ ବ୍ୟବହାର କରୁଥିଲେ, ସରକାରୀ କର୍ମଚାରୀକେ ଖରାପ ବ୍ୟବହାର କରୁଥିଲେ, ତା ସହିତ ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ ବାଧା ସୃଷ୍ଟି କରୁଥିଲେ। ସେଥିପାଇଁ ସମସ୍ତେ ମିଟିଂ କରି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। ଅନାସ୍ଥା ପ୍ରସ୍ତାବ 1/11/19 ହୋଇଥିଲା, କିନ୍ତୁ ସେ ହାଇକୋର୍ଟରେ ଷ୍ଟେ କରିଥିଲେ ଭୋଟଗନ୍ତି ଲାଗି। ହାଇକୋର୍ଟ 3 ଦିନ ଅର୍ଡ଼ର କରିଦେଲେ, ଷ୍ଟେ ଭେକେଟ୍ କରିଦେଲେ। ଆଜି ସବ୍ କଲେକ୍ଟର ଭୋଟଗନ୍ତି କଲେ, ସପକ୍ଷରେ 45 ଭୋଟ ଥିଲା ଆଉ ତାଙ୍କର ବିପକ୍ଷରେ ଥିଲା 7 ଭୋଟ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଜଗତସିଂହପୁର ଜିଲ୍ଲା କାମପୁର ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା। ସୂଚନା ଅନୁସାରେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି 30 ଅଧିକ ଛାତ୍ରଛାତ୍ରୀ। ହେଲେ ଏହି ବିଦ୍ୟାଳୟ ପରିସରକୁ ଦେଖିଲେ ଜଣାପଡ଼ୁଛି ଯେ ଏଠାରେ ପିଲାମାନେ କେତେ ସୁରକ୍ଷିତ। ସରକାର ଶିକ୍ଷା ବିକାଶ ଓ ଶ୍ରେଣୀଗୃହ ନିର୍ମାଣ ପାଇଁ ଅଗ୍ରାଧିକାର ଦେଉଥିବା ବେଳେ ଏଠାରେ ଏହା କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ରୋଷଘର ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟକୁ ଲାଗି ଏକ ଭଙ୍ଗା ଆଶ୍ରୟସ୍ଥଳୀରେ ଚାଲିଛି ପିଲାଙ୍କ ପାଇଁ ରୋଷେଇ ବ୍ୟବସ୍ଥା। ତେବେ ଆଶ୍ରୟସ୍ଥଳୀଟି ଭାଙ୍ଗିଯାଇଥିବାରୁ ପିଲାମାନେ ସେଠାରେ ଖେଳାଖେଳି କରୁଥିବା ସମୟରେ ସେମାନଙ୍କ ଉପରେ ସିମେଣ୍ଟ ଖଣ୍ଡ ପଡ଼ିବାର ଭୟ ରହିଛି ଏବଂ ବିଦ୍ୟାଳୟ ପରିସରରେ 11 kV ଲାଇନ୍ ତାର ଓହଳିଥିବାରୁ ଏହା ପିଲାଙ୍କ ପାଇଁ ବିପଦ ସୃଷ୍ଟି କରୁଛି ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ଏନେଇ ଶିକ୍ଷା ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ମୋ ନାଁ ପ୍ରଦୀପ୍ତି ବଳ, ମୁଁ ଏଇ କାମପୁରର ଚାର୍ଜରେ ଅଛି ବିଦ୍ୟାଳୟରେ। ଆମର ଏଇ ବିଦ୍ୟାଳୟରେ ଗୋଟେ ଆଶ୍ରୟ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁଥିରେ କି ପିଲାମାନେ ବସୁନାହାନ୍ତି, କିନ୍ତୁ ସ୍କୁଲକୁ ଲାଗିକି ରହିଥିବାରୁ ସେଠି ପିଲାମାନେ ବି ଖେଳିବାକୁ ପଳାଇ ଯାଉଛନ୍ତି, ଯାହାଫଳରେ କି ତା ଉପରେ ଛାତରୁ ଗଳୁଛି ସେ ଆମର ଖଣ୍ଡ ସିମେଣ୍ଟ ଖଣ୍ଡ ଗଳିଥିବାରୁ ପିଲାମାନେ ଖେଳିଲା ବେଳକୁ ବିପଦ ସୃଷ୍ଟି ହେବ, ପିଲାଙ୍କ ଉପରେ ବି ଥରେ ପଡ଼ିଯାଇଥାନ୍ତା। ମୁଁ ପିଲାଙ୍କୁ ସେଠୁ ସେଠି ଯିବାକୁ ବନ୍ଦ କରୁଛି, ରିସେସ୍ରେ ବି ଜଗିକି ରହିବାକୁ ପଡ଼ୁଛି। ରୋଷେଇ କରିବାକୁ ବି ଆମର ଘର ନାହିଁ, ଯେଉଁଟାକି ସେ ତାରି ତଳେ ହେଉଥିଲା ରୋଷେଇ, ଏବେ ସେଇ କଡ଼େରେ ବି ଆମେ କରୁଛୁ, ଯେଉଁଟାକି ବିପଦରେ ରହୁଛି। ତେଣୁ ଆମେ ବି ଉପର ଅଫିସର ଟିସିଙ୍କି ଏ ବିଷୟରେ ଜଣାଇଥିଲୁ, ସେ କହିଥିଲେ ମୁଁ ଖୁବ୍ ଶୀଘ୍ର ପଦକ୍ଷେପ ନେବି ବୋଲି। ତା'ପରେ ଆମେ ଆମର ମେମ୍ବରମାନଙ୍କୁ ମଧ୍ୟ ଜଣାଇକରି ସାଇନ୍ କରିକି ରଖିକିଛୁ, ଅଫିସ୍ କି ସିଆସିଙ୍କ ମାଧ୍ୟମରେ ଦେଇଛୁ। ଆଉ ଏଇଠାରେ ଶୀଘ୍ର ଟିକେ ସେ ଘରଟାକର କିଛି ବ୍ୟବସ୍ଥା କଲେ ଯେଉଁଟାକି ପିଲାମାନେ ସୁରକ୍ଷିତ ରହିବେ। ମୁଁ ପ୍ରଦୀପ କୁମାର ସ୍ୱାଇଁ, ଆମର ଏଇ କନକଦୁର୍ଗ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଭାବେ କାର୍ଯ୍ୟ କରୁଛି। ବର୍ତ୍ତମାନେ ଆମର ଡିପାର୍ଟମେଣ୍ଟରେ ଜଣାଇ ଦିଆଯାଇଛି ଯେ ଏଇଟା ଅନସେଫ୍ ବିଲ୍ଡିଂ ଅଛି, ଏଇଟାକୁ ଡିମୋଲିସ୍ କରିଦିଆଯାଉ। ତେଣୁ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ୟାପରେ ଯଦି ଆମେ ଏବେ ଜଣାଉଛୁ ଡିପାର୍ଟମେଣ୍ଟକୁ ଆଉ ଥରେ ଯେ ଏଇଟା ବିଲ୍ଡିଂଟାକୁ ଡିମୋଲିସ୍ କରିଦେଲେ ଆମର ପିଲାମାନେ ଟିକେ ସେଫ୍ରେ ରହିବେ, କାରଣ ଖାଉଥିବା ସମୟରେ ବି ଯଦି ଫଡ଼ାଫଡ଼ା ହେଇଯିବ ଛାଡ଼ୁଛି, ତାଙ୍କ ଉପରେ ଯଦି ପଡ଼ିଯିବ ତାହେଲେ ଆମର ଅସୁବିଧା ହେବ, ବା ପିଲାମାନଙ୍କର ମଧ୍ୟ ଖଣ୍ଡିଆ ଖାବରା, ପିଲାମାନେ ଖଣ୍ଡିଆ ଖାବରା ହେଇଯିବେ। ମୁଁ ହେଉଛି ରାଜକିଶୋର ପଣ୍ଡା, ମୁଁ ପୂର୍ବତନ ଚେୟାରମ୍ୟାନ୍ ଥିଲି। ଶିକ୍ଷା ବିଭାଗଙ୍କୁ ଦିଆହେଇଛି, ଲିଖିତ ଆକାରରେ ଦିଆଯାଇଛି, କିନ୍ତୁ ଏହାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଏବେ ଏଇଟାକୁ ତୁରନ୍ତ କେମିତି ଭଙ୍ଗାଯାଉ, ଆମେ ସେଇଟା ଗ୍ରାମବାସୀଙ୍କ ତରଫରୁ 11 kV କଡ଼େ କଡ଼େ ମଧ୍ୟ 11 kV ବି ଯାଇଛି, ତେଣୁ ସେଇଟା ବାଉଣ୍ଡରୀ ଭିତରେ ସେଇଟାକୁ ମଧ୍ୟ ବି କେମିତି ତାର ବ୍ୟବସ୍ଥା କରାଯାଉ। ତେବେ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଗୃହଟିକୁ ତୁରନ୍ତ ଭାଙ୍ଗିଦେବା ସହ 11 kV ତାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମାରୱାଡ଼ି ପରିବାରର ବୋହୁ ହେବେ ଅନାଥ ଝିଅ ଲକ୍ଷ୍ମୀ। ଏଭଳି ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର ଏକ ଅନାଥ ଆଶ୍ରମରେ। ଜନ୍ମରୁ ବାପା ମାଙ୍କୁ ହରାଇଥିବା ଲକ୍ଷ୍ମୀ ଛୋଟବେଳୁ ସମ୍ବଲପୁର ଜିଲ୍ଲାର ରୁକ୍ମିଣୀ ଲାଟ ବାଲ୍ନିକେତନ ଅନାଥ ଆଶ୍ରମରେ ବଡ଼ ହୋଇଥିଲେ। ତେବେ ଦୀର୍ଘ 14 ପରେ ଏବେ ଲକ୍ଷ୍ମୀଙ୍କ ଜୀବନରେ ଆସିଛି ଖୁସିର ମୁହୂର୍ତ୍ତ, କାରଣ ବାଲ୍ନିକେତନର ଝିଅ ଲକ୍ଷ୍ମୀଙ୍କୁ ବରଗଡ଼ ଜିଲ୍ଲାର ଏକ ସମ୍ଭ୍ରାନ୍ତ ପରିବାର ଘରର ବୋହୂ କରିନେବାକୁ ଆଗେଇ ଆସିଛନ୍ତି। ଏନେଇ ଆଶ୍ରମ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଶ୍ରମ ଅନ୍ତେବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ବରଗଡ଼ ଜିଲ୍ଲାର ମାରୱାଡ଼ି ସମ୍ଭ୍ରାନ୍ତ ପରିବାରର ପୁଅ ଯୁବ ବ୍ୟବସାୟୀ ଶୁଭମ ଅଗ୍ରୱାଲ ଏବଂ ତାଙ୍କ ପରିବାର ଲୋକେ ଲକ୍ଷ୍ମୀଙ୍କୁ ପସନ୍ଦ କରିବା ପରେ ଆଶ୍ରମ କର୍ତ୍ତୃପକ୍ଷ ପରିବାର ସମ୍ପର୍କରେ ତଥ୍ୟ ନେଇ ସନ୍ତୁଷ୍ଟ ହେବା ସହ ବିବାହ ପାଇଁ ରାଜି ହୋଇଛନ୍ତି। ଏହାପରେ ବିଧି ମୁତାବକ ଗୁଡ଼ ନଡ଼ିଆ ଦେଇ ପରସ୍ପରକୁ ମୁଦି ପିନ୍ଧାଇ ନିର୍ବନ୍ଧ କରିଛନ୍ତି। ଏହି ଉତ୍ସବରେ ଶୁଭମଙ୍କ ପୁରା ପରିବାର ସହ ଆଶ୍ରମର ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ରେଖା ପୁରାନ ଅଗ୍ରୱାଲ ନାଇଁ ନାଇଁ ଆଶ୍ରମରେ ଠିକ୍ ହେବାଟା ଏନ୍ତା ମୋର ପୁତ୍ରା ଲାଗି ଆମକେ ଝିଅ ଦରକାର ଥିଲା ସେ ନିଜେ ପସନ୍ଦ କଲେ ଇନେ ଆସିଥିବେ କେବେ କିଛି କାମରେ ତାଙ୍କର ସାଙ୍ଗ ଗୋଟେ ସାଙ୍ଗେ ଆସିଥିଲେ ସେ ପସନ୍ଦ କଲେ ଝିଅକେ ଦେଖିକରି ଆଉ ସେ ଘରକେ ଯାଇକରି କହିଲେ କି ମୋତେ ଝିଅ ପସନ୍ଦ ଅଛି ଆମେ ବାହା ହେମି ବୋଲିକରି ବୋଲେ ତାଙ୍କର ଲାଗି ଫେର୍ ଏଇଟା ଆସିକରି ଆମେ ଫେର୍ ଆଜି ଏନ୍ଗେଜମେଣ୍ଟ କରିକି ଯାଉଛୁ କେତେ ଖୁସି ହେବ ବହୁତ ଖୁସି ନିଜର ପୁଅ ଲାଗି ବୋହୁ ନେଲେ କିଏ ଖୁସି ନାଇଁ ହୁଏ ଆଜ୍ଞା ବରଗଡ଼ ଡିଷ୍ଟ୍ରିକ୍ଟରେ କରାହେଉଛେ ଆଉ ସୁଲସୁଲିଆ ଜାଗାନୁ ମୁଁ ମ୍ୟାରେଜ୍ କରୁଛେ ଆଉ ବହୁତ ଖୁସି ଲାଗୁଛି ମୁଁ ଆଶ୍ରମେ ଯେହେତୁ ମ୍ୟାରେଜ୍ କରି ଦେଉଛନ୍ ଘର ଲୋକ ତ ନାଇଁ ପାରନ୍ ଆମର ଘର ଲୋକ କେହି ନାଇଁନ ଆଉ ଆଶ୍ରମ ଆଡ଼ କରି ଦେଉଛନ୍ ବହୁତ ଖୁସି ଲାଗୁଛି ଖୁସି ତ ରହିମି ସେ ତ ନାଇଁ ଜାଣିବି ମୋ ନାଁ ରାଧାକୃଷ୍ଣ ପଣ୍ଡା ଏଇଟା ଯେହେତୁ ଆଶ୍ରମ ରୁକ୍ମିଣୀନାଥ ପାଲ ନିକେତନ ସେଥିରେ ସମ୍ପାଦକ ଅଛେ ମୁଇଁ ଆର୍ ଏ ପରିବାରଟା ଚାହୁଁଥିଲେ ଯେ ଗୋଟେ ଆଶ୍ରମର ଝିଅ ଆଣିଲେ ଠିକ୍ ହେବ ବୋଲି ମୋତେ ବିଚାର କରିଥିଲେ ଆଉ ପହଞ୍ଚି ପହଞ୍ଚିକି ବି ଆମର ନିକି ପହଞ୍ଚିଲେ ତାଙ୍କ ଫ୍ୟାମିଲି ୱିଥ୍ ଆଉ ପ୍ରସ୍ତାବ ରଖିଲେ ଆମର ପାଖେ ବି ଝିଅ ଥିଲେ ଆମେ ଝିଅକୁ ଦେଖିଲୁ ସେମାନେ ଝିଅକୁ ପସନ୍ଦ କଲେ ଆଉ ଝିଅକୁ ପସନ୍ଦ କରି ଆମକୁ ସେମାନେ ପ୍ରୋଗ୍ରାମ ଦେଲେ ଯିବାର ଲାଗି ଆମେ ଯାଇଥିଲୁ ଆମର ଆଶ୍ରମରୁ ଯାଇକି ଦେଖିଲୁ ଯେ ତାଙ୍କ ପରିବାର ଘର ଦ୍ୱାର ସବୁ ଠିକ୍ ଥିଲା ପିଲା ବି ଏକଦମ ବଢ଼ିଆ ଥିଲା କମ୍ ବୟସର ପିଲା ବି ହେଲେ ତାଙ୍କର ବିଜନେସ୍ ବି ଚାଲିଛି ସବୁ ଭଲ ଲାଗିଲା ଆମେ ହଁ କହିକିରି ଆଇଲୁ ଆଉ ଆଜି ତାଙ୍କର ଯେନ୍ ଆମେ ଗୁର ନଡ଼ିଆ କିମ୍ବା ଟଙ୍କା ନଡ଼ିଆ ଧରାଲି ବୋଲି କହିଲୁ ସେଟା କରାହେଲା ପରମ୍ପରା ହିସାବରେ ସେମାନେ ବହୁତ ଖୁସି ଅଛନ୍ତି ସେମାନେ ବହୁତ ଖୁସି ଅଛନ୍ ତାଙ୍କର ପରିବାର ଯେତିକି ଲୋକ ଆଇଛନ୍ ଯେନ୍ 10-15 ଲୋକ ହେଇଛନ୍ ସେମାନେ ସମସ୍ତେ ବହୁତ ଖୁସି ଅଛନ୍ ଆଜିର ଯୁଗରେ ଯୌତୁକ ପାଇଁ ବଧୁ ହତ୍ୟା କରିବାକୁ ପଛାରୁନଥିବା ସମାଜରେ ନିଜ ଖର୍ଚ୍ଚରେ ଆଶ୍ରମର ଝିଅକୁ ବୋହୁ କରି ଆଦର୍ଶ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲାର ଅଗ୍ରୱାଲ ପରିବାର ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍ ଆଜି ଆଠମଲ୍ଲିକଠାରେ ସ୍ୱେଚ୍ଛାସେବୀ ସଂଗଠନ ସମାଧାନ ପକ୍ଷରୁ ଆଠମଲ୍ଲିକ ମହାବିଦ୍ୟାଳୟ ପରିସରରେ ଅଙ୍ଗଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏହି ଶିବିରରେ ମୋଟ 100 ଜଣ ମୃତ୍ୟୁ ପରେ ଅଙ୍ଗଦାନ କରିବାକୁ ଇଚ୍ଛା ପ୍ରକାଶ କରି ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ ମୃତ୍ୟୁ ପରେ ନିଜ ଅଙ୍ଗକୁ ନଷ୍ଟ ନ କରି ଲୋକଙ୍କ ହିତରେ ଦାନ କଲେ ଅନ୍ୟର ଜୀବନ ବଞ୍ଚାଯାଇପାରିବ ବୋଲି ଏହି ଶିବିରରେ ଆଲୋଚନା କରାଯାଇଥିଲା ଏହି ଶିବିରରେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଆଠମଲ୍ଲିକ ଆଇଆଇସି ପ୍ରିୟବ୍ରତ ଦାସ ଆଠମଲ୍ଲିକ ସାମ୍ବାଦିକ ସଂଘର ସଭାପତି ବୀନା ମହାପାତ୍ର ସମାଧାନର ସେକ୍ରେଟାରୀ ବିନୟ କୁମାର ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ ଏମାନଙ୍କ ମଧ୍ୟରେ ସାମ୍ବାଦିକ ଦେବବ୍ରତ ପ୍ରଧାନ ଆଠମଲ୍ଲିକ ବିଡିଓ ଆଠମଲ୍ଲିକ ଡିଏଫ୍ଓ ଏବଂ ନୃତ୍ୟଗୁରୁ ସଲମନ ଖାଁ ପ୍ରମୁଖ ଅଙ୍ଗଦାନ କରିବାକୁ ସ୍ୱୀକୃତି ଦେଇଥିଲେ ମୁଁ ଯେଉଁ ଆଜି ଅଙ୍ଗଦାନ ଲିଖିତ ପ୍ରତିଶ୍ରୁତି କଲି ଅଙ୍ଗଦାନ ଦାନ କରିବା ପାଇଁ ମୋତେ ନିଜକୁ ବହୁତ ଖୁସି ଲାଗୁଛି ମୁଁ ଛୋଟବେଳୁ ମୋର ଗୋଟେ ଆଶା ଥିଲା ଯେ ମୁଁ ସମାଜସେବା ପାଇଁ କିଛି କରିବି ଏଇଟା ପୂର୍ବରୁ ବି ମୋତେ 37 ବର୍ଷ ପୂରଣ ହେଲା ମୁଁ 20-25 ଥର ବ୍ଲଡ଼ ଡୋନେଟ୍ ବି କରିସାରିଛି ଆଉ ଯେତେବେଳେ ଆଠମଲ୍ଲିକ ମହାବିଦ୍ୟାଳୟରେ ଅଙ୍ଗଦାନ ଶିବିର ହେଲା ମୁଁ ସ୍ୱଚ୍ଛକୃତ ଭାବେ ଆସି ମୁଁ ଲିଖିତ ପ୍ରତିଶ୍ରୁତି ଦେଲି ଯେ ମୁଁ ଅଙ୍ଗଦାନ ମୁଁ କରିବି କୌଣସି ବ୍ୟକ୍ତିଙ୍କ ଦେହରେ ମୁଁ ଅଙ୍ଗ ଲାଗିପାରିଲେ ନିଜକୁ ମୁଁ ଖୁସି ଅନୁଭବ କରିବି 2000 ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ମଧ୍ୟ ଭୁବନେଶ୍ୱର ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏଠି ଚାଲିଛି ଶତାଧିକ କାର୍ଯ୍ୟକ୍ରମ ବର୍ଷରେ ଆମେ ଏ କଥା କରୁଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଶ୍ୱେତ କୁମାର ରଥଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍ ମହକ ଟିଭି ନ୍ୟୁଜ୍ ସତ୍ୟ ଯେପରି ଖବର ସେହିପରି ଲେଟେଷ୍ଟ ଖବର ପାଇଁ ଲାଇକ୍ ଶେୟାର ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍ ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ